मु राहुल कॉर्पोरेट एम्प्लॉई जीवन शेष निश्वास थिला जाए परिवार को खुशी रखा चेष्टा कली आज मत से सपोर्ट दरकार पुणि थे नुआ लाइफ गढ़ सांगे आउ थे बचा को पाखरे मात्र गोटे घंटार समय कहीं केजाणी मो परिवार मो पर खुशी नहांती जदि आउ थे जीवन मिले ताहले निहाती पचारिबी मोर भूल कौन थिला। गुड इवनिंग गाइस। गुड इवनिंग सर। गुड इवनिंग राहुल। हाउ आर यू? आई एम फाइन थैंक यू सर। हाउ आर यू? आई एम आल्सो वेरी फाइन। काम केमी चलछि? बहुत भलो सर। आउ स्टाफ को द्वारा काम चलछि? बहुत भलो काम करछि सर। वेरी गुड। प्रोजेक्ट हमको 2 मास भीतर सबमिट करयर छ मन अछि त? श्योर सर, आई विल टेक केयर ऑफ दिस। वेरी गुड। सेति आशा अछि मोर तुम पर। ऑल द बेस्ट गाइस। काम जेमते 2 मास भीतर कंप्लीट हिजो। श्योर सर, श्योर सर। जानो मनोज सात दिन पे छुट्टी अप्लाई करछ टाइम कोड जीव कि फैमिली सहित टिके मोनाले बुलिया को जीबी तो मोरी आज टिके जल्दी जीवार छ इन न्यू ईयर पे टिके शॉपिंग वॉपिंग करियार छ से मैनेजर कोन छुट्टी दबा छुट्टी दबोनी आ परसो जा हम काम करछ छुट्टी दबोनी कोन चल मैं जीबा तले कथा हेबा ठीक बे चलो आस एक्सक्यूज मी राव मत टिके आज ऑफिस जल्दी जीवार थिला रिजन फैमिली को सहित टिके न्यू ईयर पे शॉपिंग कर थांदी राहुल सर मु भी सात दिन में छुट्टी अप्लाई कर छी टिकट भी बुकिंग कर दे छी टिकट बुक कर सच माने तमर तो ए पर्यंत छुट्टी अप्रूव हे नी कोन मने मने टिकट बुक कर देलो ता छ तो मु छुट्टी कोन पई दरकार तुम बार बार जान छौ 2 मास पर प्रोजेक्ट लाइव होबार अछि एते केयरलेस केमिति तुम छुट्टी मागु छौ लास्ट 2.5 वर्ष हेलानी मु गुटे भी छुट्टी नै नी डेडिकेशन सहकार मु काम कर छी आ तुम मु छुट्टी दरकार आ तुम मु कोन दरकार तबे जल्दी घर जइबो फैमिली सहित शॉपिंग करबो न्यू ईयर बस तमर तो खाली फैमिली ही दरकार अरे तुम्हें एठू पैसा इनकम करुचो बोली फैमिली सहित शॉपिंग करचो फैमिली टू पैसा आने की कंपनी इन्वेस्ट करनो जे मन इच्छा जेतो चाहे सेतो पळाइबो जे पर्यंत प्रोजेक्ट लाइव हेनी से पर्यंत केही भी छुट्टी नै परिवनी मु निजे वीकेंड रे काम करची राती दिन मोर फैमिली नै मत शॉपिंग करे इच्छाउनी बट कंपनी प्रति तुम्हारा डेडिकेशन काई बस खाली प्रमोशन दरकार अप्रिजल दरकार आ छुट्टी दरकार यूज सम ब्रेन मैन के हार्डवर्क करो प्रोजेक्ट लाइव होबार अछि बार बार कहू छी मते 2 मास भीतर प्रोजेक्ट सबमिट करिवार अछि जाओ काम करिबो मोनाली अरे छुट्टी मिलला साला पागल मैनेजर ना निजे छुट्टी नउची ना मु छुट्टी दउची अरे मो श्री मेडिकल पडतला मु भी छुट्टी में अप्लाई करतली मते छुट्टी देलानी देखो मनोज मो टिकट बुक कर देथिन से साला मैनेजर मो छुट्टी रिजेक्ट कर देला हो रिजाइन कर दबा रिजाइन कर पे हमें दबा हमें 2 वर्ष गले प्रोजेक्ट काम करछे रिजन तो सी देबो रह ता कथा अलग बाटे बुझि देबा हाँ बो कौन कर जू खाई लोनी बो वो ऑफिस रह ची काम ही कर दी बिना घर को कत्ता ले आशी मु लेट हो बो तू जाने ची मु संडे भी काम कर ची कारण मोर 2 मास भीतर प्रोजेक्ट लाइव हो बार आची अब मते प्रमोशन मिली बार आची अरे नुआ वर्ष आसला नी छुआ पिला किसी किणा किणी कर था ते बो मो पखरे जम्मा भी टाइम नहीं तो मन शॉपिंग करियो ना मिन्ना पखरे पा मो क्रेडिट कार्ड आची तो मन जाओ शॉपिंग करो किंतु मो पखरे टाइम नहीं किछि दरकार नहीं ओ भी ना कि फैमिली मान को बुझा ही पड़े नी कि मनुष्य मुंडर केते टेंशन अछि बस हाँ
अरे बापी कौन राहुल सर आप देखा बहुत बढ़िया लगा मो स्त्री प्रेगनेंट अच्छी तो मेडिकल नहीं आँथी मो बाटे कार्टे खराब होगा आस प्लीज मेडिकल नहीं जा सर मो स्त्री प्रेगनेंट अच्छे चली पारे आपरतु गोटे कारू नहीं जाए सर ଶଳା ମ୍ୟାନେଜର ମୋ ଜୀବନ ବର୍ବାଦ କରୁଛୁ राहुल तमे कोडी अछ तमे आम ऑफिस रो मैनेजर हब आसी जाओ तुम एम्प्लॉय तुम सहित कथा हबे राहुल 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 सांग कोडी चा पिया को जीवन की राहुल मो भाई मजे ऑफिस जाईनी मते गाली करिवनु की राहुल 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 प्लीज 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 मत छाड़ दियो मो स्त्री पिला छुआ सब अच्छा प्लीज प्लीज मत छाड़ दियो प्लीज अबे तो परिवार जे परिवार तोर से तने मने अछि मो जियोर से बर्थडे थला तेते मु बहुत रिक्वेस्ट करथली तू मते छाड़ थलु मो स्त्री मेडिकल पड़थला कोन कहलु छुट्टी नाही जाई परिबिनी आज तो तो स्त्री पे रिक्वेस्ट करू छु नहीं नहीं राहुल बाबा आम को छुट्टी दौन एथर को जीवन सारा भाई ऑफिस रे तो 9 घंटा काम करिया कथा तू कौन 14 घंटा काम कर की प्रमोशन ने बा ले प्रमोशन ले भाई कांग्रेचुलेशन आ परे तमे हपो नेक्स्ट मैनेजर अरे आकु तो मार देले पुलिस पुलिस धरनी करिबा कोनो सत कथा चालो आकु नै जंगल ले पोडी दबा बस बस छाड़ कड़े नौ मत छाड़ छाड़ मत मारदे किए कौटे अच प्लीज प्लीज छाड़ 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 किए अच मत बचाओ मत मारूँ बचाओ
ଅଛ ଭୂତ ତୁମେ ଲୋକ ତୁମକୁ ଦେଖିକି ଡରିବେ ମତେ ନୁହେଁ ଭୂତ ମାନେ ତାମାନେ କ'ଣ ମୁଁ ମରିଗଲି ହେ ପ୍ରଭୁ ମୋ ପ୍ରୋଜେକ୍ଟ ଅଧାର ହେଇଗଲା ମଣିଷ ସବୁବେଳେ ଲୋଭୀ ଆଉ ପ୍ରଭୁ ଆପଣ ସବୁବେଳେ ଜେଲସ୍ ଜେଲସ୍ ମାନେ ପ୍ରଭୁ ଆପଣ କେବେ କାହା ଖୁସି ସହିପାରନ୍ତି ଆରେ ଆପଣଙ୍କୁ ତ ଡର ଲାଗୁଛି କାହା ଖୁସି ଦେଖିକି କାଳେ ଯଦି ସେମାନେ ଏତେ ଖୁସିରେ ରହିଲେ ଆପଣଙ୍କୁ ଭୁଲିଯିବେନି ତ ସେଥିପାଇଁ ଆପଣ ତା ପରିବାରର କୌଣସି ସଦସ୍ୟକୁ ବି ନେଇ ଆସୁଛନ୍ତି ଯାହାଫଳରେ ସେମାନେ କାନ୍ଦିବେ ଆଉ ଆପଣଙ୍କୁ ଭୟରେ ମନେ ପକାଇବେ ଭୟ ମୁଁ ଚାହେଁ ଲୋକମାନେ ମୋତେ ଭୟରେ ମନେ ପକାନ୍ତୁ ଆରେ ଭକ୍ତର ଭଲ ପାଇବା ବିନା ଭଗବାନ ଅଧୁରା ଯଦି ଆପଣଙ୍କୁ ବି ଭଲ ପାଇବା ଦରକାର ତାହେଲେ ମୋ ଫ୍ୟାମିଲିକି ତ ମୋ ଭଲ ପାଇବା ଦରକାର ବାସ୍ ଆପଣଙ୍କୁ କେବଳ ଆପଣଙ୍କ ଫ୍ୟାମିଲି ହିଁ ଦରକାର କିନ୍ତୁ ଅଲଗା ଫ୍ୟାମିଲି କେତେ ଖୁସିରେ ମୁଁ ରଖିଥିଲି ଖୁସିରେ ରଖିଥିଲୁ ହସନ୍ତୁ ହସନ୍ତୁ ପ୍ରଭୁ କାରଣ ଆପଣଙ୍କୁ ପଇସାର ଭାଲ୍ୟୁ ଜଣା ନାହିଁ ଆପଣଙ୍କ ଏରିଆର ସିନା ଆଶୀର୍ବାଦରେ କାମ ହୋଇଛେ କିନ୍ତୁ ଭୂପୃଷ୍ଠରେ ଆଶୀର୍ବାଦ ପାଇଁ ବି ପଇସା ଦରକାର ପଡ଼େ ଆପଣ ତ ମୋତେ ମାରିଦେଲେ ମୋ ପିଲା ସ୍ତ୍ରୀ ବାପା ବୋଉ ଏମାନେ କେମିତି ଚଳିବେ ବତ୍ସ୍ୟ ଲାଗୁଛି ତମେ ତମ ଫ୍ୟାମିଲିକୁ ବହୁତ ଭଲ ପାଅ ଆଉ ତାଙ୍କୁ ବହୁତ ଖୁସିରେ ବି ରଖିଥିବ ଆଉ ନୁହେଁ ତ କ'ଣ ଠିକ୍ ଅଛି ବତ୍ସ୍ୟ ଯଦି ତମେ ତମ ପରିବାରକୁ ସତରେ ଶାନ୍ତିରେ ରଖିଥିବ ତାହେଲେ ମୁଁ ତାଙ୍କଠୁ ତମକୁ କେବେ ବି ଦୂର କରିବିନି ପ୍ରଭୁ ଆପଣ କମେଡ଼ି କରୁଛନ୍ତି ମୁଁ କ'ଣ ସଂଗ୍ରାମ ଦାସ କମେଡ଼ି କରିବି ଆଜ୍ଞା ସିଏ କିଏ ମୁଁ ତାଙ୍କୁ ଜାଣିନି କିନ୍ତୁ କ'ଣ ସତ କହୁଛନ୍ତି ଆପଣ ଯଦି ମୋ ଫ୍ୟାମିଲିକୁ ମୁଁ ଖୁସିରେ ରଖିଥିବି ଆପଣ ପୁଣି ଥରେ ମୋତେ ସେଠିକି ପଠାଇଦେବେ ଅବଶ୍ୟ ତାହେଲେ ମୋ ବୋଉକୁ ଆପଣ କଲ୍ କରନ୍ତୁ ଆଉ ଏବେ ହିଁ ପଚାରନ୍ତୁ ମୁଁ ତାଙ୍କୁ ଖୁସିରେ ରଖିଛି କି ନାହିଁ ପ୍ଲିଜ୍ ମାନବ ଆମେ ଫୋନ୍ ୟୁଜ୍ କରୁନା ଆମେ ଡାଇରେକ୍ଟ କଥା ହଉ ତାହେଲେ ପ୍ରଭୁ ମୋ ଫ୍ୟାମିଲିକୁ ମୋ ଶବ ପାଖକୁ ଡାକନ୍ତୁ ପ୍ଲିଜ୍ ମା ତ ପୁଅର ଶବ ଦେଖିଲେ ହଁ ହିଁ କହିଦବ ଆମେ ତାଙ୍କ ପାଖକୁ ଯିବା ଠିକ୍ ଅଛି ପ୍ରଭୁ ହେଲେ ମୋର ଦୁଇଟି ସର୍ତ୍ତ ତମେ ତାକୁ ଆଶୀର୍ବାଦ ଭାବ କି ଅଭିଶାପ ପ୍ରଥମ ସର୍ତ୍ତ ତମେ ସତ କହିପାରିବନି ଆଉ ଦ୍ୱିତୀୟ ତମ ଫ୍ୟାମିଲି ମିଛ କହିପାରିବେନି ମୋ ଫ୍ୟାମିଲି କାହିଁକି ଆଜ୍ଞା ମିଛ କହିବେ ମୁଁ ସତରେ ସେମାନଙ୍କୁ ବହୁତ ଖୁସିରେ ରଖିଛି ଆପଣ ପ୍ଲିଜ୍ ଚାଲନ୍ତୁ ଆଉ ପଚାରନ୍ତୁ ମୁଁ ଆପଣଙ୍କ ସର୍ତ୍ତରେ ମୁଁ ମଞ୍ଜୁର ଆଜ୍ଞା ପ୍ଲିଜ୍ ତାହେଲେ ଯିବା ବତ୍ସ୍ୟ ଆଜ୍ଞା ପ୍ରଭୁ ପ୍ରଭୁ ବତ୍ସ୍ୟ ତମ ପାଖରେ ଆଉ ମାତ୍ର ଏକ ଘଣ୍ଟାର ସମୟ ଅଛି ତା ପୂର୍ବରୁ ତମକୁ ପ୍ରମାଣ କରିବା ପାଇଁ ପଡ଼ିବ ତମ ଘର ଲୋକଙ୍କୁ ତମେ ଶାନ୍ତିରେ ରଖିଛ ତା ପୂର୍ବରୁ ଯଦି ତମ ମୃତଦେହରେ ଅଗ୍ନି ବିସ୍ପର୍ଶ କଲା ତାହେଲେ ମୁଁ ଆଉ କିଛି କରିପାରିବିନି ପ୍ରଭୁ ମୁଁ 10 ମିନିଟ୍ ଭିତରେ ପ୍ରମାଣ କରିଦେବି ମୋ ପରିବାରକୁ ମୁଁ କେତେ ଖୁସି ରଖିଛି ପ୍ରଭୁ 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 ପ୍ଲିଜ୍ ଆପଣ ଡମ୍ବୁରୁ ବଜାନ୍ତୁନି ନହେଲେ ମୋ ଝିଅ ଆଇସ୍କ୍ରିମ୍ ପାଇଁ କାନ୍ଦିବ ପ୍ଲିଜ୍ ହସ୍ତା ୟୁଟ୍ୟୁବର ସଂଗ୍ରାମ ଦାସ ମଲା ପରେ ବି କମେଡ଼ି ଛାଡ଼ୁନି ଆସନ୍ତୁ ନା ପ୍ରଭୁ ପ୍ଲିଜ୍ ପ୍ଲିଜ୍ ଆସନ୍ତୁ ପ୍ରଭୁ ବତ୍ସ୍ୟ ବିଳମ୍ବ ହେଉଛି ମାତ୍ର 1 ଘଣ୍ଟାର ସମୟ ଅଛି ତମ ପାଖରେ ପ୍ରଭୁ ଆଜି ଗୁରୁବାର ଯଦି ମୁଁ ଜୋତା ପିନ୍ଧିକି ଘରକୁ ଗଲି ମୋ ବୋଉ ମୋତେ ଗୋଟିଏ ସେକେଣ୍ଡରେ କହିଦେବ ମୁଁ ତାକୁ ଖୁସିରେ ରଖିନି ପ୍ରଭୁ ଏଇଠି ମୋ ଝିଅ ଖେଳୁଛି ଫାଷ୍ଟ ମୋ ଝିଅକୁ ପଚାରିବି ସେ ତ ହଁ କହିଦେବ ପ୍ଲିଜ୍ ମୋତେ ଜୀବନ ଦେଇଦେବେ ଅବଶ୍ୟ ବାପା ତମେ କେତେବେଳେ ଆସିଲ ବାପା ଆରେ ଏବେ ଜଷ୍ଟ ଆସିଲି ଆଚ୍ଛା ବାପା ଆଜି ତତେ କିଛି କଥା ପଚାରିବେ ବାପାଙ୍କୁ ସତ କହିବ ନା ହଁ ବାପା ଆଚ୍ଛା ମାଟି ତମେ ବାପାଙ୍କୁ ଭଲ ପାଅ ହଁ ବହୁତ ଆଚ୍ଛା ବତ୍ସ୍ୟ ଏବେ ପଚାର ତାଙ୍କ ମନରେ ତମ ପାଇଁ କିଛି ଅଫସୋସ୍ ନାହିଁ ତ ଆଚ୍ଛା ମାଟି ଆଜି ବାବା ତମକୁ କିଛି କଥା ପଚାରିବେ ପୁରା ସତ ସତ କହିବ ହଁ ଡାଡି ବସ ଏଇଠି ଆଚ୍ଛା ମାଟି ଡାଡି ପାଇଁ ତମ ମନରେ କିଛି କଷ୍ଟ ଅଛି କାଳେ ଡାଡି କି କଷ୍ଟ ହବ ବୋଲି ତମେ ସେ କଥା ମୋତେ କହୁନ ନା ଡାଡି ଡାଡି ତମେ ମୋତେ ବହୁତ ବଡ ସ୍କୁଲରେ ଆଡମିଟ୍ କଲ ବହୁତ କଷ୍ଟଲି ଡ୍ରେସ୍ ବି ଦେଲ ଖାଇବା ପାଇଁ ବି ସବୁ ଦେଲ ହେଲେ ଡାଡି କ'ଣ ତମେ ମୋ ସହ କେବେ ସ୍କୁଲ ଯାଇଛ ଡାଡି ଡାଡି ଆରେ ସେ
ତାଙ୍କ ଲେଟ୍ ନାଇଟ୍ରେ ଆସିଲେ ଡାଡି ମୁଁ ଟିକେ ଶୋଇବାକୁ ଦେ। ତାଙ୍କ ପାଖରେ କେବେ ବି ସମୟ ନାହିଁ ମୋ ସହିତ କଥା ହେବା। ଡାଡି ୱିକେଣ୍ଡରେ କେବେ ମୋତେ ତମେ ବୁଲେଇବାକୁ ନେଇଛ? ଆଉ ମୋ ବର୍ଥଡେରେ କେକ୍ କାଟିଲା ବେଳେ ମ୍ୟାନେଜର ତମକୁ କଲ୍ କଲି ଆଉ ତମେ ପଳେଇଲ। ବହୁତ ରାତି ଯାଏ ୱେଟ୍ କରିଥିଲି ହେଲେ ତମେ ଆସିଲନି। ଡାଡି ତମେ ଜାଣିଛ ଯେ ମୋ ସ୍କୁଲ ସକାଳ 6ଟାରେ, ମୋତେ ଜଲ୍ଦି ଶୋଇବାକୁ ହୁଏ ହେଲେ ମୁଁ ତମ ସହିତ ଖେଳିବା ପାଇଁ ବହୁତ ରାତି ଯାଏ ୱେଟ୍ କରିଥାଏ ହେଲେ ତମେ ଏତେ ଲେଟ୍ ଆସ ଯେ ମୁଁ ଶୋଇପଡ଼ିଥାଏ। ଡାଡି ମୋର ମନେ ପଡ଼ୁନି ଯେ ମୁଁ ତମ ସହିତ ଲାଷ୍ଟ ଟାଇମ୍ କେବେ ଖେଳିଥିଲି। ମୋର ଖେଳନା ଦରକାର ନୁହେଁ, ଡାଡି ଦରକାର। ମତ୍ସ୍ୟ, ଝିଅ ତ କାଇଁ ଖୁସି ଥିଲା ପରି ଲାଗୁନି। ପ୍ରଭୁ, ସେ ଛୋଟ ଛୁଆଟା, ତା କଥା ଧରନ୍ତିନି ଆଜ୍ଞା, ସିଏ ଦୁନିଆ ବିଷୟରେ କିଛି ବି ଜାଣିନି। ଆଜି ଯଦି ମୁଁ କାମ ନ କରିବି ତାହେଲେ ତାକୁ କେମିତି ବଡ଼ ସ୍କୁଲରେ ପଢ଼େଇବି, କେମିତି ଡକ୍ଟର ବନେଇବି? ଗୋଟେ ବାପର କେତେ କଷ୍ଟ, ଏମାନେ ବାପ ମା ହେଲା ପରେ ଜାଣିବେ, କିନ୍ତୁ ମୋ କଷ୍ଟ ମୋ ସ୍ତ୍ରୀ ଜାଣିଛି। ମତ୍ସ୍ୟ, ତାହେଲେ ତମ ସ୍ତ୍ରୀକି ତମେ କେବେ କଷ୍ଟ ଦେଇନା? ଆଜ୍ଞା, ଦୁଃଖ ସୁଖ ମିଶା ଏ ଜୀବନ, ହେଇପାରିଥାଏ ମୋ ସ୍ତ୍ରୀ ମୋ ପାଇଁ କେବେ କଷ୍ଟ ପାଇପାରିଥାନ୍ତି, କିନ୍ତୁ ଆପଣଙ୍କୁ ମୁଁ ଇଏ ଗ୍ୟାରେଣ୍ଟି ଦେଇଦେବି, ମୋତେ ବାହା ହେଇକି ମୋ ସ୍ତ୍ରୀ କେବେ ଅନୁତାପ କରିନଥିବେ। ସୁନ୍ଦର, ଅତି ସୁନ୍ଦର, ତାହେଲେ ତାଙ୍କୁ ପଚାରିଦବା। ଆଜ୍ଞା ଆଜ୍ଞା ପ୍ରଭୁ। ମିନା, ଆପଣଙ୍କର ରୋଷେଇ ଘରେ? ଛାଡ଼ ନା ସେ କଥା, ମିନା ମୋତେ ତୁମକୁ କିଛି କଥା ପଚାରିବି, ମୋତେ ସତ କହିବ ନା? ମୁଁ କ'ଣ ଆପଣଙ୍କୁ କେବେ ମିଛ କହିଛି? ପ୍ଲିଜ ମୋତେ କୁହ ନା, ମୁଁ ତୁମକୁ ଖୁସିରେ ରଖିଛି ନା? ଆପଣଙ୍କର କ'ଣ ହେଇଛି? ଛାଡ଼ ନା ସେ କଥା, ମୋ ପାଖରେ ସମୟ ବହୁତ କମ୍। ମାନେ? ମାନେ ଅଫିସ ଯିବା ଲେଟ୍ ହେଇଯାଉଛି, ବଟ୍ ମୋତେ ଜାଣିବା ନିହାତି ଦରକାର କି ମୋ ପରିବାରକୁ ମୁଁ ଖୁସିରେ ରଖିଛି କି ନାହିଁ, କାରଣ ନୂଆ ବର୍ଷରେ ମୋ ପରିବାର ସହିତ ମୁଁ ନୂଆ ଲାଇଫ୍ ଷ୍ଟାର୍ଟ କରିବାକୁ ଚାହୁଁଛି। ଆପଣ ତ ମୋତେ ବହୁତ ଖୁସିରେ ରଖିଛନ୍ତି, ମୁଁ ବହୁତ ଅଏସ ଆରାମରେ ଅଛି, ଏତେ ବଡ଼ ଘର, ଏତେ ଭଲ ଶାଶୁ ଶ୍ୱଶୁର, ମୁଁ ତ ବହୁତ ଖୁସିରେ ଅଛି। ପ୍ରଭୁ ମୋ ଜୀବନ ମୋତେ ଫେରେଇ ଦିଅନ୍ତୁ ପ୍ରଭୁ। କିନ୍ତୁ ଆପଣ ଗୋଟେ ସ୍ୱାମୀ ହିସାବରେ ମୋ ସହିତ 15 ମିନିଟ୍ ଭଲସେ କଥା ହେଇଛନ୍ତି। କି କଥା କହୁଛ? ମୁଁ ବା ତମକୁ ଲାଷ୍ଟ ବର୍ଷ ୟୁଏସ୍ ଟ୍ରିପ୍ରେ ନେଇକି ଯାଇଥିଲି। ବାସ୍ ସେତେବେଳେ ବି ଆପଣ ଆପଣଙ୍କ ସହିତ ଅଫିସ ଲ୍ୟାପଟପ୍ ନେଇକି ଯାଇଥିଲେ ଆଉ ଅଫିସ କାମ କରୁଥିଲେ, ବାସ୍ କେବଳ ରାତିରେ ହିଁ ଆମେ ବୁଲିବାକୁ ଯାଉଥିଲେ। ଆରେ ଲାଷ୍ଟ ବର୍ଷ ଜେଜେ ଚାଲି ଯାଇଥିଲେ, ମୋତେ ଆଡଭାନ୍ସ ଲିଭ୍ ନେବାକୁ ପଡ଼ିଥିଲା, ତାପରେ ମୁଁ ଅଫିସକୁ କେମିତି କହିଥାନ୍ତି ମୋତେ ଛୁଟି ପାଇଁ, ସେଥିପାଇଁ ମୁଁ ଲ୍ୟାପଟପ୍ ସାଙ୍ଗ ନେଇକି ଯାଇଥିଲି। ମୋର ଆପଣଙ୍କ ପ୍ରତି କିଛି ବି କମ୍ପ୍ଲେନ୍ ନାହିଁ, କିନ୍ତୁ ଆନିଭର୍ସରୀ ଦିନ ମୁଁ ଆପଣଙ୍କୁ କେତେ ରିକ୍ୱେଷ୍ଟ କରିଛି, ଗୋଟେ ଦିନ ପାଇଁ ଛୁଟି ନେଇଯାଅ ହେଲେ ଆପଣ। ସେତେବେଳେ ଅଫିସରେ କଟମର ଆକ୍ଟିଭିଟି ଚାଲିଥିଲା, ମୁଁ କେମିତି ଛୁଟି ମାଗିଥାନ୍ତି। ଆଚ୍ଛା, ଆପଣ ମୋତେ କହିବେ ଲାଷ୍ଟ ଟାଇମ୍ ଆପଣ ଆପଣଙ୍କ ଫ୍ୟାମିଲି ସହିତ କେବେ ବସିକି କଥା ହେଇଥିଲେ? ଓ କମନ୍, ମୁଁ ତ ସକାଳେ 11ଟାରେ ଉଠେ, ସେତେବେଳେ ତୁମମାନେ ତ ସବୁ ବ୍ରେକଫାଷ୍ଟ ଖାଇସାରିଥିବ, ଆଉ ମୁଁ ତ ଅଫିସରୁ ଫେରିଲା ବେଳେ ରାତି 12ଟାରେ ଗୋଟେ, ଅଲରେଡ଼ି ସେତେବେଳେ ତୁମମାନେ ଖାଇକି ଶୋଇଯାଇଥିବ। ହେଲେ ମୁଁ ଖାଇନଥାଏ, ଆପଣଙ୍କୁ ଅପେକ୍ଷା କରିଥାଏ, କିନ୍ତୁ ଆପଣ କେବେ ମୋତେ ପଚାରିଛନ୍ତି ମୁଁ ଖାଇଛି କି ନାହିଁ? ହ୍ୱାଟ୍ ନନ୍‌ସେନ୍ସ, ତୁମେ ଏପର୍ଯ୍ୟନ୍ତ ଖାଇନଥାଅ କ'ଣ ପାଇଁ? ଦିସ୍ ଇଜ୍ କଲ୍ଡ ଲଭ୍। ମୁଁ ବି ପାଠ ପଢ଼ିଛି, ମୁଁ ବି ଜବ୍ କରିଥିଲି, କିନ୍ତୁ ଆମ ଛୁଆଙ୍କ ପାଇଁ ମୁଁ ଜବ୍ ଛାଡ଼ିଦେଲି, ସାକ୍ରିଫାଇସ୍ରେ ହିଁ ଭଲ ପାଇଥାଏ। ଆଚ୍ଛା, ତମକୁ ଲାଗୁଛି କେବଳ ତମେ ହିଁ ସାକ୍ରିଫାଇସ୍ କରୁଛ? ଆରେ ରାତି ଦିନ 1 କରିକି ମୁଁ କାମ କରୁଛି କାହା ପାଇଁ? ଆମମାନଙ୍କ ପାଇଁ ନା? ଆରେ ୱିକେଣ୍ଡରେ ବି ମୁଁ ଏକ୍ସଟ୍ରା ସିଫ୍ଟ କରୁଛି କାହା ପାଇଁ? ଆମମାନଙ୍କ ପାଇଁ ନା? ଆରେ ଫେଷ୍ଟିଭାଲରେ ବି ମୁଁ ସ୍କେଲିଟନ୍ ସପୋର୍ଟ କରୁଛି କାହା ପାଇଁ? ଆମମାନଙ୍କ ପାଇଁ ନା? ମୁଁ ତ କେବେ ତମମାନଙ୍କୁ ମନା କରିନି କି ତମେ ଏନ୍ଜୟ କର ନା ବୋଲି। ଏନ୍ଜୟ? ଏନ୍ଜୟ ତ ଫ୍ୟାମିଲି ମାନଙ୍କ ସହିତ କରାଯାଏ। ଆଚ୍ଛା, ମୋତେ କହିବେ କି ଆମ ସାଲାରୀ ପଇସାରେ ତ ଆମେ ଭଲରେ ଚଳିଯିବା, ତାହେଲେ ଏକ୍ସଟ୍ରା ୱାର୍କ କ'ଣ ପାଇଁ? ଆରେ ପ୍ରାଇଭେଟ୍ ଜବ୍ରେ ଏତେ ଜଲ୍ଦି ପ୍ରମୋସନ୍ ମିଳେ ନା, ମୁଁ ହାର୍ଡ ୱାର୍କ କରିଥିଲି ବୋଲି ଆଜି ମୁଁ ମ୍ୟାନେଜର ଅଛି, ଏବେ ମୁଁ ହାର୍ଡ ୱାର୍କ କରୁଛି କି କାଲି ମୁଁ ପ୍ରୋଜେକ୍ଟ ମ୍ୟାନେଜର ହେବି, ତାପରେ ସର୍ଭିସ୍ ଡେଲିଭରି ମ୍ୟାନେଜର ହେବି, ତାପରେ BA, ତାପରେ ତ ଆମେ କେବଳ ଏନ୍ଜୟ ହିଁ ଏନ୍ଜୟ କରିବା। ଏସବୁକୁ କେତେ ସମୟ ଲାଗିବ? ମିନିମମ୍ 10ରୁ 15 ବର୍ଷ। ତାହେଲେ ତ ଆପଣଙ୍କୁ ସେତେବେଳେ 60 ବର୍ଷ ହେଇଯାଇଥିବ। ଆପଣ ସବୁବେଳେ କାମ କ'ଣ ପାଇଁ ହେଉଛନ୍ତି? ଫ୍ୟାମିଲି ଅଛି ସେଥିପାଇଁ ଆପଣ କାମ କରୁଛନ୍ତି, କାମ କରୁଛନ୍ତି ସେଥିପାଇଁ ଫ୍ୟାମିଲି ଅଛି, ଏଟା ଆପଣଙ୍କର ଭୁଲ ଚିନ୍ତାଧାରା। ଗୋଟେ ଝିଅ ଅନେକ ସ୍ୱପ୍ନ ଦେଖିଥାଏ ତା ହଜବେଣ୍ଡକୁ ନେଇକି, ହେଲେ ମୋ ସ୍ୱପ୍ନ ତ ଆଜି ଯାଏଁ ଅଧୁରା ଅଛି। ଆରେ ସ୍ୱପ୍ନ ତ ଛାଡ଼, ତମ ସହିତ ଟିକେ କଥା ହେବାକୁ ଟ୍ରାଏ ବି କଲେ ତମେ ସବୁବେଳେ ସେ ଅଫିସ୍ କଥାକୁ ନେଇକି ବସି ଯାଉଛ,
ଅଫିସରେ ଏଟା ହେଲା, ମ୍ୟାନେଜର ଏଇଆ କହିଲା, କ୍ଲାଏଣ୍ଟ ଖୁସି ହେଲା, ଆରେ ଏସବୁ କଥା ଶୁଣିକି ମୁଁ ବୋର୍ ହେଇଗଲିଣି। ମୋତେ ବି ତ ଥରେ ପଚାରି ଦିଅ, ମୋର ଇଚ୍ଛା କ'ଣ, ମୁଁ କ'ଣ ଚାହୁଁଛି। ମୋତେ ତ ବେଳେ ବେଳେ ଲାଗୁଛି ତମେ ଭୁଲ ବଶତଃ ବାହା ହେଇକି ଗୋଟେ ସ୍ତ୍ରୀ ନେଇ ଆସିଛ, ନହେଲେ ତ ତମ କାମ ପାଇଁ ଗୋଟେ ଚାକରାଣୀ ବି ଏନଫ୍ ଥିଲା। ବାହାଘରରେ ଏତେ ବର୍ଷ ହେଲାଣି, ଆପଣ କେବେ ମୋ ସହିତ ମୋ ବାପ ଘରକୁ ଯାଇଛନ୍ତି? ମୁଁ କେତେ ଥର ତାଙ୍କୁ କହିବି କି ଆପଣ ଆପଣଙ୍କ କାମରେ ବ୍ୟସ୍ତ ରହୁଛନ୍ତି ବୋଲି। ଆରେ ସେମାନେ ତ ଭାବିବାକୁ ଲାଗିଲେଣି ସେ ତାଙ୍କ ଝିଅକୁ ଗୋଟେ କମ୍ପ୍ୟୁଟର ସହିତ ବାହା କରିଦେଇଛନ୍ତି। ଆପଣ ଜାଣିଛନ୍ତି କି ଆମ ଝିଅର ସଣ୍ଡେରେ ହିଁ ଛୁଟି, ଆପଣ କେବେ ତାକୁ ସଣ୍ଡେରେ ବୁଲେଇବା ପାଇଁ ନେଇଛନ୍ତି? ମୁଁ ତାକୁ କେତେ ଥର ମିଛ କହିବି କି ଆର ସଣ୍ଡେରେ ତ ଡାଡି ତତେ ବୁଲେଇବାକୁ ନେବେ ବୋଲି। ମୁଁ ଜାଣିନି ଏତେ କଥା ଆପଣଙ୍କୁ ମୁଁ କେମିତି କହିଗଲି। ଯଦି ମୋର କୌଣସି କଥା ବି ଆପଣଙ୍କୁ ହର୍ଟ କରିଥିବ ମୋତେ କ୍ଷମା କରିଦେବେ। ୟାର ଏମାନେ ମୋତେ ଦୋଷ କ'ଣ ପାଇଁ ଦେଉଛନ୍ତି? ଆର୍ ଯଦି ମୁଁ ଫ୍ୟାମିଲିକୁ ଅଧିକା ସମୟ ଦେବି ତାହେଲେ ଅଧିକା ପଇସା ଇନକମ୍ କରିପାରିବିନି। ରାତି ଦିନ ଏକ କରିକି ମୁଁ କାମ କରୁଛି, ସେଥିପାଇଁ ତ ମୋ ଝିଅ ଭଲ ସ୍କୁଲରେ ପଢୁଛି, ବୋଉର ମେଡିସିନ, ବାପାଙ୍କ ଡାଇବେଟିସ୍, ଇଏ ସବୁ ମ୍ୟାନେଜ୍ ହେଇଯାଉଛି। ପ୍ରଭୁ, ଆପଣ କର୍ପୋରେଟ୍ ଲାଇଫ୍ ବିଷୟରେ ଜାଣିନାହାନ୍ତି, ଏ ସାରା ଦୁନିଆ ପାଇଁ ମାସକୁ ମୁଁ 2 ଲକ୍ଷ ଇନକମ୍ କରୁଛି, କିନ୍ତୁ ସେଥିରେ PF, ଟ୍ୟାକ୍ସ, ମେଡିକାଲ ସବୁ କଟିକି ମାତୃ ମାହାତୁ 130,000 ଆସୁଛି। ସେଥିରେ ପୁଣି କାର୍ EMI, ହାଉସ୍ ରେଣ୍ଟ, ମେଡିକାଲ, ବୋଉର ମେଡିସିନ, ବାପାଙ୍କ ଡାଇବେଟିସ୍, ଝିଅର ସ୍କୁଲ ଖର୍ଚ୍ଚ କେମିତି ମ୍ୟାନେଜ୍ ହବ ଆଜ୍ଞା? ଗୋଟେ ବାପ କେବେ ବି ଚାହେଁନି କି ତା ଛୁଆ କୌଣସି ଜିନିଷ ମାଗୁ ଆଉ ବାପ ନ ଦେଇପାରୁ। କେଜାଣି କେବେ ଏମାନେ ମୋତେ ବୁଝିବେ। ତମେ ମଲା ପରେ ବସିଛ ପ୍ରଭୁ। ହ୍ୟାଲୋ, ହାଏ ଗାଇଜ୍, ହାପି ନ୍ୟୁ ଇୟର। ମୁଁ ବର୍ତ୍ତମାନ ପୁରୀରେ ଅଛି ଆଉ ଭଗବାନଙ୍କୁ ଡାକୁଛି କି ଏ ବର୍ଷ ଆପଣଙ୍କର ସୁଖମୟ ହଉ, ଆପଣଙ୍କୁ ଯାହା ଦରକାର ଆପଣଙ୍କୁ ମିଳୁ, ସବୁଠୁ ବେଷ୍ଟ ବର୍ଷ ହଉ 2024। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, କାରଣ ଗୋଟେ ଭିନ୍ନ ଜନରରେ ଭିଡ଼ିଓ ମୁଁ ଏଥର କରିଛି। ବହୁତ ସାରା ଧନ୍ୟବାଦ କି 2023ରେ ଆପଣ ମୋତେ ଏତେ ସାରା ଭଲପାଇବା ଦେଇଥିଲେ, ଆଉ ଆପଣଙ୍କ ଭଲପାଇବା ଯୋଗୁଁ ମୁଁ ବି ବହୁତ ସାରା ଭଲପାଇବା ବାଣ୍ଟିଛି। ଆପଣଙ୍କ ଆଶୀର୍ବାଦ ସେଇଭଳିଆ 2024ରେ ବି ଥାଉ, ଆମେ ମିଶିକି ବହୁତ କିଛି କରିବାର ସ୍ୱପ୍ନ ମୁଁ ଦେଖିଛି। ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କି ନେକ୍ସଟ ଭିଡ଼ିଓ କାହା ଉପରେ କରିବା। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।